ଘଟଗାଁର ମା ତାରିଣୀ ମହୋତ୍ସବ ଓଡ଼ିଶାର କଳା ସଂସ୍କୃତିର ପରମ୍ପରା ଐତିହ୍ୟର ଝଲକକୁ ନେଇ ପ୍ରଦର୍ଶିତ ହୋଇଥିଲା କାର୍ଯ୍ୟକ୍ରମ। ଉଦ୍ଯାପନୀ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ଚିତ୍ତାକର୍ଷକ ଥିଲା। ଚାରିଦିନ ଧରି ଚାଲିଥିବା ଘଟଗାଁର ମା ତାରିଣୀ ମହୋତ୍ସବ ଉଦ୍ଯାପିତ ହୋଇଛି। ପ୍ରଦର୍ଶିତ ହୋଇଥିଲା ଭଳି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ। କଳା ସଂସ୍କୃତିକୁ ନେଇ ନିଜ ନିଜର ସ୍ୱତନ୍ତ୍ର କଳା ପ୍ରଦର୍ଶିତ କରିଥିଲେ ଶ୍ରୀକୃଷ୍ଣା ଡ୍ୟାନ୍ସ ଗ୍ରୁପ୍ର କଳାକାର। ଏହାସହ ଶିଳ୍ପିକା ମଡର୍ଣ୍ଣ ଡ୍ୟାନ୍ସ ଗ୍ରୁପ୍ର କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା ନୃତ୍ୟ। କଳା ଐତିହ୍ୟର ମାନେ ମୁଁ ତୁଳନା ବି ଦେଇପାରିବିନି। ମୁଁ ଅନ୍ୟ ବହୁ ଜାଗାକୁ ଯାଇଛି ନୃତ୍ୟ ପରିବେଷଣ କରିବା ପାଇଁ ସ୍ୱାଗତ ନୃତ୍ୟ ନେଇକି, କିନ୍ତୁ ଏ ମାଟିରେ ନୃତ୍ୟ କରିକି ମୁଁ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛି। କଳା ସଂସ୍କୃତି ନିଆରା ପରମ୍ପରା ଘଟଗାଁ ମହୋତ୍ସବ ରାଜ୍ୟର କୋଣ ଅନୁକୋଣରୁ ମାନେ ବହୁତ ମାନେ ଦର୍ଶକ ଆସିଛନ୍ତି, ଏକ ଉପଭୋଗ କରୁଛନ୍ତି। ଦୋଳି ପଡିଛି, ମିନା ବଜାର ପଡିଛି, ବିଭିନ୍ନ ପ୍ରକାର ଷ୍ଟଲ ପଡିଛି। ଆମ ସହିତ ଉପସ୍ଥିତ ଅଛନ୍ତି ତାରିଣୀ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହାସହ କେନ୍ଦୁଝର ସାଂସଦ ଓ ବିଧାୟକ ଯୋଗ ଦେଇଥିଲେ। ନାଚ ଗୀତ ସାଙ୍ଗକୁ ମହୋତ୍ସବରେ ସ୍ଥାନ ପାଇଥିଲା ଦୋଳି, ମିନା ବଜାର ଓ ଚଟପଟି ଖାଦ୍ୟର ସମ୍ଭାର। ଏହାସହ ଦେଖିବାକୁ ମିଳିଥିଲା ବିଭିନ୍ନ ଜିନିଷକୁ ନେଇ ପ୍ରଦର୍ଶନୀ। ଏଇଟା ଗୋଟେ ଖୁସିର ଦିନ, ଆଜି ଦିନେ ଆମେ ଆମେ ସ୍ମୃତିଚାରଣ କରିବା। ଆମର ସବୁ ଆମର ଐତିହ୍ୟ, ଆମର ପରମ୍ପରା, ଆମର ସାହିତ୍ୟ ସଂସ୍କୃତି ସବୁ ପ୍ରସାର ପ୍ରସାର ପାଇଁ, ଭାବ ବିନିମୟ ପାଇଁ ଗୋଟେ ଭଲ କ୍ଷେତ୍ର। ବିକାଶର ମଧ୍ୟ ଆମେ ଏଇଠି ଇଏ କରିବା, ଆମେ ରିଭ୍ୟୁ କରିବା ଆମର କ'ଣ ହେଲା ନହେଲା। ବାହାରୁ ସବୁ ଜିନିଷ ଆସୁଛି, ଯୋଉ SHG ବାଲା ସବୁ ଜିନିଷ କରିଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଖେଳକୁ ଆଣିକି ସବୁ ବସଉଛନ୍ତି, ଯେଉଁଗୁଡ଼ା ସବୁ ଦେଖିବା ପାଇଁ ଭଲ ଲାଗୁଛି। ବିଭିନ୍ନ ପ୍ରକାର ହୋଟେଲ ସବୁ ନୂଆ ନୂଆ ଭେରାଇଟି ସବୁ ଫାଷ୍ଟଫୁଡ୍ ଆସୁଛି। ମା ତାରିଣୀ ମହୋତ୍ସବକୁ ଉପଭୋଗ କରିଥିଲେ ଅଞ୍ଚଳର ଜନସାଧାରଣ। ସାଂସ୍କୃତିକ ବିନିମୟର ଏଭଳି ଆଶାର ସମସ୍ତଙ୍କ ମନରେ ଖୁସି ଭରିଛି। କେନ୍ଦୁଝର ସମୀର ପ୍ରଧାନ, ଜି ମିଡ଼ିଆ।